কিয়ে ভরা দুর্যোধন সঠিক সময়ে তোমার কথা বলতে পারো না এমনি কাহিনী শুনে করে মুহূর্ত ব্যাপার ঘটিয়ে অবসর করেছি তথাপি শ্রীকৃষ্ণଙ୍କ সাহায্যে নিজের ভাই ভাই মধ্যে বিরোধ সৃষ্টি করিবে অসুন্দর যদি এই যুদ্ধে পাণ্ডব হস্তিনাকে সমর্থন করিবে তাহলে তোমার অপবস্থার কারণে
ପଞ୍ଚବନରେ ଫୁଟାଇ ଫୁଟାଇ ଯେପରି ତମକୁ ଜୟଯୁକ୍ତ କରନ୍ତି ଦେଖ ଭରତା ଏଥିରେ ଆପଣଙ୍କର ମତ କଣ ବାବା? ଆରେ ଭାଇଙ୍କ ମଧ୍ୟରେ ପୋଷା ଗଲ ଉତ୍ତରରେ ବାଜିବ। ଭୁଲ କହିଲ ବାବା ଦୁଦର୍ଶୀ, ଭୁଲ କହିଲ। ଏକ
ବହୁତ ବୁଝିଲି ସରିଷକୁ ସରିଷ ଖେଳିବା ଦ୍ୱାରା ମନ କଣ ପ୍ରଜାକୁ ପ୍ରଜା ରଜାକୁ ରଜା ଆଉ ଦାସକୁ ଦାସ ଆଉ ସମତୁଲକୁ ସମତୁଲ ତେଣୁ ମୋ ମନ ଯୁଦ୍ଧ କ୍ରୀଡ଼ା ସୁନିଶ୍ଚିତ ସ୍ୱୀକାର କରୁଛି ବାବୁ ମାମାଶ୍ରୀ ଓ ଭରଜା ପ୍ରଣାମ ପ୍ରସାଦୀ ତୋହର ହେବ ଭାଗ୍ୟର ଫୁଲର ଆଚ୍ଛା ମତେ ଯେ ଯାହାର ଧନ୍ୟବାଞ୍ଛା କର ଆମ୍ଭର ପଞ୍ଚମ ତାର ଏଇଥର ପୀଡ଼ର କରଛୁ ଭରଜା ଭରଜା ଯୁବତୀ ଆଉ ତମର ଆମର ମଧ୍ୟ ତଦ୍ରୂପ ତେବେ ଠିକ ଅଛି ଫୁଟାଇଲି ପୋଷାକ ଅଛି ଫୁଟାଇ ଦିଅନ୍ତୁ ବାତୁଳ ଦେଖାଯିବ କାହାର ଦଳ ହେଉଛି ଫୁଟାଇ ଦିଅନ୍ତୁ ବାତୁଳ ଦେଖିବା କାହାର ହେଉଛି ଭାଗ୍ୟର ଅଭୋଧର
ଚାଲିଛି ସେ କଥା ବାବୁ ସବୁରି କହୁଛି। Hãy subscribe cho kênh Ghiền Mì Gõ để không bỏ lỡ